ଥରେ ଭାବି ଦେଖନ୍ତୁ, ଯଦି ଜୀବନରେ ସବୁକିଛି ସହଜରେ ମିଳିଯାଏ ତାହେଲେ ଆମେ କ'ଣ କାମ କରିବା ଛାଡ଼ିଦେବୁନି କି? ସ୍ୱପ୍ନ ଦେଖିବା ଛାଡ଼ିଦେବୁନି କି? ଜିତିବାର ମୂଲ୍ୟ ବୁଝିପାରିବୁ କି? ନାହିଁ, କାରଣ ସଂଘର୍ଷ ବିନା କୌଣସି କାହାଣୀ ସମ୍ପୂର୍ଣ୍ଣ ହୁଏ ନାହିଁ। ଜୀବନରେ ପ୍ରତ୍ୟେକ ଲୋକଙ୍କୁ ସଂଘର୍ଷ କରିବାକୁ ପଡ଼େ, କେହି ଟଙ୍କା ପାଇଁ ତ କେହି ପରିଚୟ ପାଇଁ, କେହି ପରିବାର ପାଇଁ ଆଉ କେହି ନିଜକୁ ପ୍ରମାଣ କରିବା ପାଇଁ। ସଂଘର୍ଷ ମାନେ ଦୁଃଖ ନୁହେଁ, ଏହା ହେଉଛି ସେହି ପ୍ରକ୍ରିୟା ଯେଉଁଥିରେ ଆମେ ଦୁର୍ବଳ ଲୋକ ଶକ୍ତିଶାଳୀ ଲୋକରେ ପରିଣତ ହୋଇଥାଏ। ଯେପରିକି ଲୁହାକୁ ନିଆଁରେ ତପ୍ତ ପାଇବା ଦ୍ୱାରା ତଲୱାର ହୁଏ, ସେହିପରି ମଣିଷକୁ ସଂଘର୍ଷରେ ତପ୍ତ ପାଇବା ଦ୍ୱାରା ସେ ଚମକି ଉଠେ। ଥମସ ଏଡିସନ୍ 1000 ଥର ବିଫଳ ହେଲେ, କିନ୍ତୁ ଯଦି ସେ ହାର ମାନିଥାନ୍ତେ ଆଜି କ'ଣ ଆମ ପାଖରେ ଆଲୋକ ଥାନ୍ତା କି? ଏପିଜେ ଅବଦୁଲ କାଲାମ ଏକ ଛୋଟ ଗାଁର ଛୁଆ, ଯିଏ ଆକବର ବେଚୁଥିଲେ, କିନ୍ତୁ ସ୍ୱପ୍ନ ଦେଖୁଥିଲେ ବଡ଼। ସେହି ସ୍ୱପ୍ନ ତାଙ୍କୁ ଭାରତର ମିସାଇଲ ମ୍ୟାନ୍ ଥିଲା। ସେହିପରି ମହାତ୍ମା ଗାନ୍ଧୀ, ସ୍ୱାମୀ ବିବେକାନନ୍ଦ ଆଉ ଆମ ଗାଁ ଗ୍ରାମର ଅନେକ ଅଜଣା ଲୋକ ସଂଘର୍ଷରେ ତିଆରି ହୋଇଥିବେ ନିଜର କାହାଣୀ କରିଛନ୍ତି। ପ୍ରତ୍ୟେକ ଲୋକଙ୍କ ସଂଘର୍ଷ ଭିନ୍ନ ହୁଏ। କେହି ପାଖରେ ଟଙ୍କା ନାହିଁ ତ କାହା ପାଖରେ ସହାୟକ ନାହାନ୍ତି, କାହା ପାଖରେ ନିଜ ସ୍ୱପ୍ନକୁ ବୁଝିଲା ଭଳି ଲୋକ ନାହାନ୍ତି। କିନ୍ତୁ ଜୀବନର ନିୟମ ଏକ, ଦୁନିଆ ତୁମ ଅସୁବିଧା ନୁହେଁ, ତୁମ ଫଳାଫଳ ଦେଖେ। ଯଦି ତୁମେ ଥକିଗଲ ଥୋଡ଼ା ବିଶ୍ରାମ ନେଇନିଅ, କିନ୍ତୁ ହାର ମାନନି, କାରଣ ଅନେକ ସମୟରେ ଶେଷ ଚେଷ୍ଟା ହିଁ ସଫଳତା ଆଣିଥାଏ। ସବୁଠାରୁ ବଡ଼ ସଂଘର୍ଷ ବାହାନା ନୁହେଁ, ହେଉଛି ନିଜ ମନ ଭିତରେ ଥିବା ଦୃଢ଼ ସଂକଳ୍ପ। ସେ ଭୟ ଯେ କହେ ତୁମେ ପାରିବ ନାହିଁ, ସେ ସନ୍ଦେହ ଯେ କହେ ଲୋକ ହସିବେ, ସେ ଆତ୍ମଶଙ୍କା ଯେ କହେ ଯଦି ହାରିଗଲ। ସେହି ସମୟରେ ଯେତେବେଳେ ତୁମେ ଏହି ଆବାଜକୁ ଶାନ୍ତ କରିପାରିବ, ସେହିଦିନ ତୁମର ପ୍ରକୃତ ଜନ୍ମଦିନ ବୋଲି ଭାବି ନେବ ଏବଂ ତୁମ ଜୀବନରେ ସଂଘର୍ଷର ମହତ୍ତ୍ୱ ତୁମେ ବୁଝିପାରିବ। ଜୀବନ ଯେତେବେଳେ ତୁମକୁ ଭାଙ୍ଗି ଦିଏ, ସେ ତୁମକୁ ନୂଆ ଭାବେ ତିଆରି କରୁଛି। ସଂଘର୍ଷ ତୁମକୁ ରୋକେ ନାହିଁ, ସେ ତୁମକୁ ତିଆରି କରିବାକୁ ଆସିଛି। ରାସ୍ତା ଯେତେ କଷ୍ଟ ହେଉ କି ନାହିଁ, ମଞ୍ଜିଲ ସେତେ ବଡ଼। ଯଦି ରାସ୍ତା ସହଜ ଥାନ୍ତା, ସେଠାକୁ ସବୁ ଜଣ ଯାଇପାରିଥାନ୍ତେ। ସଂଘର୍ଷ ହେଉଛି ସେହି ପରୀକ୍ଷା ଯେଉଁଥିରେ ଜିତିଥିବା ଲୋକ ଇତିହାସ ଲେଖେ।